ଏହା ହେଉଛି କଟକ ଜିଲ୍ଲା ନରିଶଠାରେ ଥିବା କୃଷି ସଂଗ୍ରହାଳୟ ଓ ଐତିହ୍ୟ କେନ୍ଦ୍ର। ବର୍ଷିଆନ କୃଷି ଗବେଷକ ନଟବର ଷଡ଼ଙ୍ଗୀ ଏହାକୁ ବ୍ୟକ୍ତିଗତ ପ୍ରୟାସରେ ପ୍ରତିଷ୍ଠା କରିଛନ୍ତି। ବିଗତ 25 ବର୍ଷର ନିଷ୍ଠା, ଆଗ୍ରହ, ଶ୍ରମ ଓ ଅର୍ଥ ବଳରେ ଏଭଳି ବିରଳ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଛି। ଏଠାରେ ବହୁ ବର୍ଷର କୃଷି ପରମ୍ପରା, ଐତିହ୍ୟ ଓ ଅଭ୍ୟାସଗୁଡ଼ିକୁ ଦେଖିବାକୁ ମିଳିଥିବାରୁ ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏଠାରେ ନଟବର ଓ ତାଙ୍କର ସହଯୋଗୀମାନେ ଗାଁ ଗଣ୍ଡାରୁ ହଜି ହଜି ଯାଉଥିବା ମାଣପେଡ଼ି, ଦୀପରୁଖା, ବ୍ୟାସସନ, ଫୁଲଚାଙ୍ଗୁଡ଼ି, ଚନ୍ଦନପେଡ଼ି, କଳସଗଡ଼ୁ, ଧୂପଦାନି, ପାନବଟୁଆ, ଗୁଆକାତି, ପିକଦାନି, ଚୁନଖାଇ ଆଦି ଲୁପ୍ତପ୍ରାୟ ସାମଗ୍ରୀକୁ ସଂଗ୍ରହ କରି ପ୍ରଦର୍ଶିତ କରାଇଛନ୍ତି। ବହୁ ପ୍ରାଚୀନ କୃଷି ପରମ୍ପରା ଓ ଓଡ଼ିଆ ଚାଷୀ ଘରର ସଂସ୍କୃତିକୁ ବହନ କରି ରଖିଥିବା ବିଭିନ୍ନ ପ୍ରକାରର ଲଙ୍ଗଳ, ନିକିତି, ବିଶାକାଠି, ଶିକା, ଦା, ଶୁଖୁଆଠଣା, ଶୁଖୁଆନଳା, ପୁଡ଼ୁଗ, ଦାଉଣୀ ଓ ପକ୍ଷିଆ ଏହି ସଂଗ୍ରହାଳୟରେ ଦେଖିବାକୁ ମିଳିଛି। ଏସବୁ ସାମଗ୍ରୀ ବହୁ ଅତୀତରେ ଥିଲା, ଏବେ ହଜିବାକୁ ବସିଥିବା ବେଳେ ଓଡ଼ିଶାର ଗୌରବ ଗାଥାକୁ ମନେ ପକାଇ ଦେଇଛି ଏହି ସଂଗ୍ରହାଳୟ। ଯାହା ମୁଁ ଦେଖିଲି, ପରିଲକ୍ଷିତ କଲି, ଆମେ ଛୋଟବେଳେ ଆକୁ ଆଂଶିକ ପରିମାଣରେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଆମ ଛୁଆ ବା ଆମ ପିଲାମାନେ ଆକୁ ଦେଖିବାକୁ ପାଉନାହାନ୍ତି, ଆକୁ ଚିତ୍ର ଆକାରରେ ଦେଖୁଛନ୍ତି, ଆମକୁ ବି ପଚାରୁଛନ୍ତି ଏ ଜିନିଷ କ'ଣ। ତଥାପି ଆମ ଘରେ ବି ଗୋଟେ ଗୋଟେ ଜିନିଷ ଅଛି, ଆର କାର୍ଯ୍ୟ କ'ଣ ସେମାନେ ଜାଣିପାରୁନାହାନ୍ତି, କାରଣ ଆମ ବାପା ଅଜା ଆ ଦ୍ୱାରା ଚାଷ କ୍ଷେତ ସବୁ କରୁଥିଲେ। ଆଉ ବିଭିନ୍ନ ପ୍ରକାର ଦେଶୀୟ ଭିତ୍ତିକ ଯେଉଁ ଧାନ, ଚାଉଳ, ତାକୁ ବି ଦେଖି ମୁଁ ଖୁସି ହେଲି। ପିଲାଦିନର କଥା ମନେ ହେଉଛି ଯେ ଏଇସବୁ ପିଲାଦିନ ଆମେ ବ୍ୟବହାର କରୁଥିଲୁ, ଏସବୁ ଜିନିଷ ଆମେ ବେଙ୍ଗଳାରେ ଯାଇଛୁ, ସବୁ ଧାନ ଫାନ ବେଙ୍ଗଳା ପଡ଼େ, ବେଙ୍ଗଳାରେ ଇଏ କରୁଛୁ, ହଳ ବିଲକୁ ଯାଇଛି, ହଳରେ ଆମେ ଇଏ କରୁଛୁ, କି ଏସବୁ ଜିନିଷ ଆଜି କି ଦେଖିବାକୁ ମିଳୁନି, କିନ୍ତୁ ସାର୍ ଏସବୁ ଜିନିଷ ବହୁ କଷ୍ଟ କରି ବିଭିନ୍ନ ଜାଗାରୁ ସଂଗ୍ରହ କରିଛନ୍ତି, ଏବଂ ଏଇଟା ବର୍ତ୍ତମାନ ଆଗାମୀ ଯେଉଁ ପିଢ଼ି ପାଇଁ ଏଇଟା ବିଶେଷ କରି ତାଙ୍କର ଗୋଟେ ସେମାନେ ଜାଣିବେ ଯେ ନାହିଁ, ବିଗତ ଦିନରେ ଏସବୁ ଜିନିଷର ବ୍ୟବହାର ବହୁଳ ରୂପେ ଚାଲୁଥିଲା, ଏବଂ ଏ ଜିନିଷ ଆମମାନଙ୍କର ଗୋଟେ ବଡ଼ ମାଧ୍ୟମ ଥିଲା। କଟକ ଜିଲ୍ଲା ନରିଶଠାରେ ସ୍ଥାପିତ ଏହି ସଂଗ୍ରହାଳୟରେ ସଜ୍ଜିତ ହୋଇଛି ଓଡ଼ିଆ ଘରର ବହୁ ପୁରୁଣା ବଙ୍କୁଲି ବାଡ଼ି, ପତ୍ର ବିଞ୍ଛଣା, କାଠଚଟୁ, ଦହିଗୋଳା, ଦିନେ ଏସବୁ ଦୈନିକ ବ୍ୟବହାରର ପ୍ରମୁଖ ସାମଗ୍ରୀ ଥିଲା, ଆଉ ଏବେ ଦେଖିବାକୁ ମିଳୁନାହିଁ। ନିଶ୍ଚିହ୍ନ ହୋଇସାରିଥିବା ଏଭଳି ବିଭବରୁ ଓଡ଼ିଆ ଘରର ସାଂସ୍କୃତିକ ସମ୍ପନ୍ନତା ଜାଣିବା ପାଇଁ ନଟବର ଓ ତାଙ୍କର ସହଯୋଗୀମାନେ ରାଜ୍ୟ ଭିତରେ ଓ ବାହାରେ ବର୍ଷ ବର୍ଷ ବୁଲି ଏସବୁକୁ ସଂଗ୍ରହ କରି ସାଇତି ରଖିଛନ୍ତି। ଏଠାରେ ରହିଛି 700 ପ୍ରଜାତିର ଧାନ, 100ଟି ସ୍ଥାନରୁ ସଂଗୃହୀତ ମାଟି, ବିଭିନ୍ନ ସ୍ଥାନଗୁଡ଼ିକରୁ ସଂଗୃହୀତ ପଥର। ମାଛଧରା ଖାଳେଇ, ଖଇଚି, ପାଛିଆ ଭଳି ସାମଗ୍ରୀ ଓଡ଼ିଆ ଘରଗୁଡ଼ିକରୁ ବିଦାୟ ନେଇ ସାରିଥିବା ବେତ, ପେଟରା, ପେଡ଼ି, ଘୁମ ଆଉ ରୋଷେଇରେ ବ୍ୟବହୃତ ବଡ଼ ବଡ଼ ପିତ୍ତଳ ହାଣ୍ଡି ସହିତ ସବାରି, ପାଲିଙ୍କି ମଧ୍ୟ ପାଲଟିଛି ସଂଗ୍ରହାଳୟର ଅନ୍ୟତମ ଆକର୍ଷଣ। 3 ଦଶନ୍ଧି ବ୍ୟାପୀ ଜୈବିକ କୃଷିରେ ଗବେଷଣା କରି ସୁନାମ ଅର୍ଜନ କରିଥିବା ଏହି ସଂଗ୍ରହାଳୟର ପ୍ରତିଷ୍ଠାତା ନଟବର ଷଡ଼ଙ୍ଗୀ 10,000 ବର୍ଷ ତଳର କୃଷି ସଂସ୍କୃତି ଧୀରେ ଧୀରେ ଲୋପ ପାଇ ଯାଉଥିବାରୁ ଆଗାମୀ ପିଢ଼ିଙ୍କୁ ଏ ବାବଦରେ ଜଣାଇବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଥିବା କହନ୍ତି। ଏସବୁ ସଂଗ୍ରହ ବର୍ଷ ବର୍ଷ ଧରି ହୋଇଥିବା ମେହନତିର ଫଳ ଓ ଏଠାରୁ ଚାଷୀ ବହୁ ବିରଳ କିସମର ବିହନ ବାବଦରେ ବିଶେଷ ଜ୍ଞାନ ପାଇପାରିବ ବୋଲି କହନ୍ତି ସଂଗ୍ରହାଳୟର ଜଣେ ସହଯୋଗୀ ଯୁବରାଜ ସ୍ୱାଇଁ। ଏଇଟା ମୋର ବହୁ ଦିନର 5 ବର୍ଷ 10 ବର୍ଷର ଭାବନା, କାର୍ଯ୍ୟକାରୀ ଏଇ 4-6 ମାସ ହେଲା ହେଇଛି। ଇଏ ଯେତିକି ହେଇଛି, ଇଏ ଆମର ଭାବନା ଭିତରୁ 100 ଭାଗରୁ ଭାଗେ ହେବ, ଏହାକୁ ଆହୁରି ବଢ଼ାଯିବ, ଏବଂ ମୁଁ ହୁଏତ ନଥାଇପାରେ, କିନ୍ତୁ ଇଏ ଯେଉଁଭଳି ଭାବରେ ଆରମ୍ଭ କରାଯାଇଛି, ଅନ୍ୟମାନେ, ମୋର ସାଥିମାନେ, ମୋ ସାଥିରେ କାମ କରୁଥିବା ପିଲାମାନେ ଏହାକୁ ଆଗକୁ ନେବେ, ଏବଂ ଅଧିକ ଆର୍ଟିଫ୍ୟାକ୍ଟ ସଂଗ୍ରହ କରାଯିବ। ଚାଷୀ ଯେଉଁ ଚାଷ କରୁଛି, ସିଏ ତା'ର ଯେଉଁ ଆମର ପରମ୍ପରା ପାରମ୍ପରିକ ବିହନ ଥିଲା ସେ ବିହନକୁ ବ୍ୟବହାର କରୁ, ତା'ର ହାତ ପାହାନ୍ତାରେ ଯାହା ଜିନିଷ ଅଛି, ଆମେ ଧର ଗାଈ ମୂତ, ଗୋବର, ଆମର ଲିମ୍ବ ପତ୍ର, କରଞ୍ଜ ପତ୍ର, ବେଗୁନିଆ ପତ୍ର, ଆମର ମାଛ ଧୁଆ ପାଣି, ଯାହା ଏସବୁ କଥା ଏଇସବୁ ଜ୍ଞାନ କୌଶଳ ସିଏ ଭୁଲିଗଲାଣି, ସେସବୁ କଥା ଏଠୁ ଜାଣୁ, ଆଉ ସେହିସବୁ ଜିନିଷ ବ୍ୟବହାର କରି ସିଏ ତା'ର ଜମିରୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁ, ଯାହାଫଳରେ କି ସିଏ ନିରୋଗୀ ରହିବ, ଆଉ ସମାଜ ମଧ୍ୟ ଆମର ଯେଉଁ ପରିବେଶ ପାଇଁ ସମସ୍ତେ ଚିନ୍ତିତ, ସାରା ପୃଥିବୀ ଚିନ୍ତିତ, ସେଥିରୁ ବି ଆମେ ମୁକୁଳି ପାରିବା।
ଅଗ୍ନିରସର ଏହି ନିଆରା ସଂଗ୍ରହାଳୟ ରାଜ୍ୟର ବିଲୁପ୍ତ ପ୍ରାୟ ପରମ୍ପରା ଓ କୃଷି ସଂସ୍କୃତିର ପ୍ରତିନିଧିତ୍ୱ କରିବା ସହିତ କୃଷି ବିବିଧତାର ନିଦର୍ଶନକୁ ସାଇତି ରଖି ସଚେତିତ କରାଇବାରେ ସଫଳ ହୋଇଛି। ନିଆଳିରୁ ଦେବବତ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।